କୋଟିଆରେ ତିନି ରାଜନୈତିକ ଦଳ କୋଟିଆ ସମେତ କୋରାପୁଟ ଜିଲ୍ଲାର 22 ଖଣ୍ଡ ଗାଁ ଉପରେ ପଡ଼ୋଶୀ ଆନ୍ଧ୍ରର ନଜର ଯେକୌଣସି ଉପାୟରେ ଏହି ସବୁ ଗାଁକୁ ଅକ୍ତିଆର କରିବାକୁ ଯୋଜନା ଚଳାଇଛି ଆନ୍ଧ୍ରପ୍ରଦେଶ। ଆଜି କୋଟିଆରେ ଫଳକ ଲଗାଇବାକୁ ଆନ୍ଧ୍ର ଯୋଜନା କରୁଥିବା ବେଳେ ଏହାକୁ ବିରୋଧ କରିଛି ଓଡ଼ିଶା। ଏଥିପାଇଁ ଓଡ଼ିଶାର ତିନି ପ୍ରମୁଖ ଦଳର ନେତା ସହମତି ଭିତ୍ତିରେ କୋଟିଆ ଗସ୍ତ କରିବେ। କଂଗ୍ରେସ, ବିଜେପି ଓ ବିଜେଡି ପକ୍ଷରୁ କୋଟିଆରେ ଆନ୍ଧ୍ରକୁ ବିରୋଧ କରାଯାଉଛି। କୋଟିଆ ସୀମାନ୍ତରେ ପହଞ୍ଚିଲା ଓଡ଼ିଶା ପ୍ରଶାସନ, ଆଉ ଓଡ଼ିଶା ପ୍ରଶାସନର ବ୍ୟାରିକେଡ୍ ଚିତ୍ର ଏବେ ସାମ୍ନାକୁ ଆସିଛି। କୋରାପୁଟ ଜିଲ୍ଲା ପ୍ରଶାସନ ଉପସ୍ଥିତରେ କେମିତି ପ୍ରସ୍ତୁତ କରାଯାଇଛି, ଆନ୍ଧ୍ର ପ୍ରଶାସନକୁ ଆଉ ଆନ୍ଧ୍ର ବିଧାୟକକୁ ଜବାବ ଦେବ ଓଡ଼ିଶା ସରକାର। କ'ଣ ରହିଛି ପ୍ରସ୍ତୁତି ସିଧା ଚିତ୍ର ଆମେ ଗ୍ରାଉଣ୍ଡରୁ ସାମ୍ନାକୁ ଆଣିବୁ। ଯେଉଁ ଚିତ୍ର ଦେଖୁଛନ୍ତି, ଯେଉଁ ବ୍ୟାରିକେଡ୍ କରାଯାଇଛି, ପୁଲିସ ପ୍ରଶାସନ ବିଭାଗ ଅଛନ୍ତି ଏଇଠି ଅପେକ୍ଷାରେ ଅଛନ୍ତି, ବିଭିନ୍ନ ଉପାନ୍ତ ସୀମାନ୍ତ ଅଞ୍ଚଳରେ ବ୍ୟାରିକେଡ୍ କରିବା ଚିତ୍ର ସାମ୍ନାକୁ ଆସୁଛି। କ'ଣ ରହିଛି ପ୍ରସ୍ତୁତି ଆଲୋଚନା କରିବା ସାର୍, କ'ଣ କହିବେ? ଦେଖନ୍ତୁ, ଏଇଠି ବର୍ତ୍ତମାନ ଏଇଠି ବ୍ୟାରିକେଡ୍ କରାଗଲା, ଏଠି ଉପସ୍ଥିତ ଅଛନ୍ତି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଜବାବ ଦେବା ପାଇଁ ଅପେକ୍ଷାରେ ଅଛନ୍ତି, କେମିତି ପ୍ରସ୍ତୁତ ହେଇଛି? ଜିଲ୍ଲା ପ୍ରଶାସନକୁ ପ୍ରେସ୍ ବ୍ରିଫିଂ ଜରିଆରେ ମାନ୍ୟବର ବିଧାୟକ ସାଲୁର ଗୋଟେ ଥ୍ରେଟ୍ ମେସେଜ୍ ପଠାଇଥିଲେ ଯେ ଆମେ କୋଟିଆରେ ଜବରଦସ୍ତି ପଶିବୁ ଏବଂ ସେଠି ଆମେ ଫାଉଣ୍ଡେସନ ଷ୍ଟୋନ୍ କରିବୁ, ସ୍କୁଲ ଖୋଲିବୁ, ସେଇଠି ଆମେ କଲ୍ୟାଣ ମଣ୍ଡପ ଖୋଲିବୁ, ସେଇଠି ଚାରା ଲଗାଇବୁ, ଜଙ୍ଗଲ କରିବୁ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବୁ, ଏମିତି ଗୋଟେ ଅଫିସିଆଲ ମେସେଜ୍ ଦେଇଥିଲେ, ଆଉ ଯେଉଁଥିରେ ତାଙ୍କର ହାଇ ଡିଗ୍ନିଟ୍ରୀ ପ୍ରେଜେଣ୍ଟ ରହିବେ ବୋଲି ସେ କହିଥିଲେ। ତେଣୁ ଯେତେବେଳେ ଏମିତି ଥ୍ରେଟ୍ ମେସେଜ୍ଟି ଆସିଲା, ଜିଲ୍ଲାପାଳ ମହୋଦୟ ତାଙ୍କ ଯେଉଁ ମାଜିଷ୍ଟ୍ରେଟ୍ କ୍ଷମତା ଅଛି ଏଠି ସେ 11 ଜଣ ମାଜିଷ୍ଟ୍ରେଟ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ମୁଁ ନିଜେ ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ଅଛି, ଆମର IAS ପ୍ରୋବେସନର ବେଦଭୂଷଣ ଅଛନ୍ତି ଏବଂ ସମସ୍ତ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଅଲରେଡ଼ି ଏଠି ପ୍ରେଜେଣ୍ଟ ଅଛନ୍ତି। ଆମେ ବ୍ୟାରିକେଟିଂ କରିଦେଇଛୁ, ଯେହେତୁ ଫୋର୍ସଫୁଲି ଅକୁପାଏ କରିବାକୁ ଚେଷ୍ଟା କରୁଛନ୍ତି, ଆମେ ସେଥିପାଇଁ ଏଇ ବ୍ୟାରିକେଟିଂ ଲଗାଇଛୁ ଏବଂ ବ୍ୟାରିକେଟିଂ ଭିତରେ ରହିଛୁ ଆମେ, ଆମେ ସୀମା ବାହାରକୁ ଯିବୁ ନାହିଁ। ଆଜି ଥ୍ରେଟ୍ରେ କେବଳ ରହିଛି, ସାଲୁର MLA ତାଙ୍କର ସେଠି ତାଙ୍କର ବୈଠକ କରୁଛନ୍ତି ସିଆଡ଼େ, ଆଉ ବ୍ୟାରିକେଟିଂ ପାଖକୁ ମଧ୍ୟ ଆସିନାହାନ୍ତି। ଆପଣ ଦେଖୁଥିବେ ଖାଲି ଅଛି ରୋଡ଼ ଏବଂ କୌଣସି ପ୍ରକାର ଆମର ଲୋକ ସବୁ ଅଛନ୍ତି, ଏଗୁଡ଼ା ବି ଯାହା ଦେଖାଉଛନ୍ତି ଆମର ସବୁ ଲୋକ ଅଛନ୍ତି ଏବଂ ସେ ଯେଉଁ ଆମ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେଭଳିଆ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆମେ କରିବାକୁ ଦେବୁ ନାହିଁ। ଆମର ଯେଉଁ ପଲିଟିକାଲ ରାଇଭଲରି ଏଇଟାକୁ ଯେଉଁ ଥ୍ରେଟ୍ଟି ମିଳିଲା ସେଥିରେ ସମସ୍ତ ଅଲ୍ ପାର୍ଟି ମିଟିଂ ବସିଛି ଏବଂ ସେମାନେ ମଧ୍ୟ ଏଠି ପ୍ରୋଟେଷ୍ଟ କରିବା ପାଇଁ ସେମାନେ ଆସୁଛନ୍ତି। ତ ସେମାନେ 200 ଗାଡ଼ିରେ ଯେହେତୁ ଆସିଥିଲେ ଏବଂ ଇଆଡ଼ୁ ସାଲୁର MLAଙ୍କର ଯେଉଁ ଥ୍ରେଟ୍ ସହିତ ତାଙ୍କର 500 ଲୋକ ଆସିବେ ବୋଲି ଥ୍ରେଟ୍ ଦେଇଥିଲେ, ଏଥି ନିମନ୍ତେ ଆମେ ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ରେ ଅବଶ୍ୟମ୍ ଭାବି ଯେମିତି ଲାଗିଲା ଆମକୁ, ତେଣୁ ଆମେ 11 ଜଣ ମାଜିଷ୍ଟ୍ରେଟ୍ ସହିତ ମୁଁ ନିଜେ ଉପସ୍ଥିତ ଅଛି, ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ତାଙ୍କର ମାଜିଷ୍ଟ୍ରେଟ୍ ପରିଚାଳନା କରିବେ। ନିହାତି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଯେଉଁ ପ୍ରକାର ଅଛି ଦେଖୁଥିଲେ ଯେ ଆନ୍ଧ୍ର ବିଧାୟକ ଆସିବେ ଧସେଇ ପଶିବା ପାଇଁ ଯେଉଁ ଯୋଜନା କରୁଛନ୍ତି, କିନ୍ତୁ ସେମାନଙ୍କୁ ସୁଯୋଗ ଦିଆଯିବ ନାହିଁ, ବ୍ୟାରିକେଟ୍ କରାଯାଇଛି, ସେହି ଭିତରେ ଯଦି କହିବା ବିଭିନ୍ନ ପ୍ରକାର ଏଠି ବିଭାଗୀୟ ଅଧିକାର ଦାୟିତ୍ୱରେ ଅଛନ୍ତି, କୋରାପୁଟ ଉପଜିଲ୍ଲାପାଳ ବି ଅଛନ୍ତି, ତାଙ୍କୁ ପ୍ରତିକାର କରିବା କ'ଣ କହିବେ ଆଜ୍ଞା? ଆମର କୋଟିଟା ଆମର ଏରିଆ, ଏଇ ରିଲେଟେଡ୍ କିଛି ଯଦି ଆମର ଡିସ୍ପ୍ୟୁଟ୍ଟା ରହିଛି ସେଟା କୋର୍ଟର ବିଚାରଧୀନ ଅଛି, ସେଇଟା ଇଏ ହେବା ପର୍ଯ୍ୟନ୍ତ ସେମାନେ ଆଟଲିଷ୍ଟ ଏଇ ଭିତରେ ଏମିତି ସରକାରୀ ମାଧ୍ୟମରେ କି ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଆମକୁ ଲଲକାର କରିକିରି, ଏଇ ପ୍ରଶାସନ ଆମର ଓଡ଼ିଶା ସରକାର ଲଲକାର କରିକି ପଶିବା କଥା ନୁହଁ। ପୁଣି ଆଲୋଚନା କରି ପ୍ରଫେସର ସାର୍ ଅଛନ୍ତି, କ'ଣ କହିବି ସାର୍? ନାଇଁ, ଆମର ଖାଲି ଗୋଟିଏ କଥା ଅଛି କି ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି, ତ ତେଣୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି କି ଷ୍ଟେଟସ୍ କୋ ମେଣ୍ଟେନ୍ କରାଯାଉ, ତ ଆମେ ପୋଲାଇଟଲି ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଷ୍ଟେଟସ୍ କୋ ମେଣ୍ଟେନ୍ ରହିବାକୁ ଦିଅନ୍ତୁ, ଆଉ ଏଠି ଏମିତି ଧସେଇ ପସନ୍ଦ ନାହିଁ। ନିହାତି ଷ୍ଟେଟସ୍ କୋ ମେଣ୍ଟେନ୍ କରିବାକୁ ପଡ଼ିବ, ଆନ୍ଧ୍ର ପ୍ରଶାସନ ଭୁଲି ଯାଉଛନ୍ତି ଯେ ଆଇନ କ'ଣ ଅଛି, ତାଙ୍କୁ ଚିଠି କ'ଣ କରାଯାଇଛି, କାହିଁକି ସେ ଭୁଲି ଯାଉଛନ୍ତି, ଭୁଲିକି ପୁଣି ସେମାନେ ଚେଷ୍ଟା କରୁଛନ୍ତି ଏଠି ବିଧାୟକମାନଙ୍କୁ ଭର୍ତ୍ତି କରୁଛନ୍ତି, ରାଜନୈତିକ ଷଡ଼ଯନ୍ତ୍ର କରାଯାଉଛି ଆନ୍ଧ୍ର ସରକାରର। ସତଚିତ୍ର ଯଦି ସାମ୍ନାକୁ ଆସୁଛି ସମୟ କହିବ। କୋଟିଆ କାହାର ଗ୍ରାଉଣ୍ଡ ଜିରୋ, ଗୋପାଳପାଣିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।